ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆମ ଲେଡ଼ିଜ୍ମାନଙ୍କ ଘରେ କେତେ କାମ। ଏଣେ ପଣସ ଯୋଗାଡ଼ କରିକି, କାଟିକି, ସାଇଜ୍ କରିକି ତାକୁ ରୋଷେଇ କରିବା ଆହୁରି ବଡ଼ କାମ। ସେଥିପାଇଁ ଆକୁ ବଡ଼ ବଡ଼ ଆକାର, ଗୋଲ ଗୋଲ ସେପ୍ରେ କାଟିଦେଲି। ହଳଦୀ ପାଣିରେ ବୁଡ଼େଇ ଦେଇକି ତାକୁ ଗୋଟେ କି ଦୁଇଟା ହୁଇସିଲ୍ରେ ବାହାର କରିଦେଇକି ଥଣ୍ଡା କରିକି ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ନିଜ ଚଏସ୍ରେ ଯାହା ଯାହା ସବୁ ମସଲା ଗୁଣ୍ଡ ଦେଇକି, ବହୁତ ପରିମାଣରେ ଟିକେ ଚାଉଳ ଗୁଣ୍ଡ ନେଇଯିବେ ତାକୁ କୁରକୁରେ ହେବା ପାଇଁ। ତାପରେ ବେସନ 2 ଚାମଚ, ସ୍ୱାଦ ଅନୁଯାୟୀ ଲୁଣ, ଅଦା ରସୁଣ, ଜିରା, ଗୋଲମରିଚ ପେଷ୍ଟ ଦେଇକି ମସଲାକୁ ଧରିଲା ଭଳିଆ ଯେମିତି ପଣସ, ସେଇ ଆକାର ଘୋଳ ବନେଇକି ଅଏଲ୍ରେ ଛାଣିଦେବା। ଆଉ ଭିଡ଼ିଓଟା ପାଇଁ ହେଲ୍ପଫୁଲ୍ ହେଲେ ଛୋଟ ସେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you.